देशर हेबक थिबा जुबराने ए कि तुम असली रूप ए दृश्य देखे आज धन्य हे गले मो प्रेम लालसा मिंटिबा पाई निज डेरे सतुर सहित जे तुमको टिके भी लज लागलेनी आ तुमको मो बापा कौन न करथिले कौन करथिले छोट बेलरू एबे पर्यंत ज्येष्ठ पुत्र अधिकार देथिले आउ तुमे मध्य से विश्वास रे विष देथिला एटा क्या कुकुरा मु तते आज छाड़बे ने ए साला मते कुकुर कहूची कुकुरा भू भू भोकेबे साला अरे रे बिलुआ तू ही हेलु की रे बाया अरे रे बिलुआ तू ही हेलु की रे बाया मणिपुर राज्य ने भी भाबू अछु जा प्राणे आशा नाही रे प्राणे आशा नाही रे मुंडो काटे उड़ाइबे सैन्य रे अबे हरामजादा निश्चित भाव में जानी पारि सब षड्यंत्र तोर थिला अबे एई अंजलि होचे गोटे बेश्या ए सते बेश्या कहि दला लो आहा मु जड़ा बेश्या के बसवारे बेश्या मन कोना रंभा मन का उर्वशी इतिहास र चित्र लेखा मबली तुमरा हेले मु धन्ना वाली अंजलि ए सोना थोकु जुरे बाकी बिजुली मोठर महली मु जो जहा को देखि अछि दिए तार ड्रैगन जाय बदली काहे कि ना मु धन्ना वाली अंजलि मु कोला सुंदरी नु हा अरे केते सुंदरी एमिति धंदारे तुम परिवार को बंधा पकई देची आज दिन करू तुम परिवार होई गला मुंड छंडा किंतु मुझे सब हिसाब में लेबे अबे ओटा क्या कुकुरा जदि तो देहर शक्ति अछि आ म सहित जुता कर हेलो ए देख लो ए कहू जे मो देहर शक्ति नाही बोल तू चेक करी के देखुनु लो सतरी हां ये सोळाटा देखुची कहू जे तो देहर शक्ति अछि कि नाही अरे गोटे हाथ रे मार देले प्राण पळेबो ए कहू जे मो सहित युद्ध कर समय को देख भाई समय आने ए सोळा हरामजादा अबे कर्म वीर हो नाइबे सोळा वाक्य वीर होउची सोळा कहार शक्ति केते बड़ा आज देखि नेबी ताहले ए नि अस्त्र हेलो ए धन एटा ता गलाटा पूरा अलगा हो ना खलास कर देबी ना ये बंचिले किछि कामर न हलो ए अबे समय नष्ट काहे करछु आ अरे मते विलंब हेले भलो लागे ए फटाफट टिके मते मजा लागे अबे हरामजादा ताहेले देखिबा तो मां क्षीर रे केते शक्ति अछि सला एबे मुह चिपुड़ीले क्षीर बाहरिबो बाबू निज को निज संड बोले मानुला एबे कौन हो गला
ମୋ ସ୍ତ୍ରୀର କି ଶକ୍ତି କି ବଳ ଆଉ କାହାର ସ୍ତ୍ରୀ ଲୋ ହ୍ୟାଲୋ বড় ভাই ও মতে ক্ষমা করে দিও বড় ভাই ক্ষমা କରିଦେବି মতে ক্ষমা করে দিও ପଳେଇବୁ মতে এই রাজপদ এই রাজভোগ କିଛି ବି ଦରକାର କିଛି ନାହିଁ ଦରକାର ନାହିଁ ମୁଁ ଚାଲିଯିବି ଏଠାରୁ କେତେ ଖୁସିର କଥା ମୁଁ ତୋତେ ଛାଡ଼ିଦେବି ତୁ ଚାଲିଯିବୁ ଆଉ ଓହୋ ବହୁତ ଖୁସି ଲାଗିଲା ତୋ କଥାରେ ଆବେ ଶଳା ତୁ ପରା ଏ ମଣିପୁର ରାଜ୍ୟରେ ରାଜା ହେବୁ ମୁଁ ତୋତେ ରାଜ୍ୟାଭିଷେକ କରିବି ଏବେ ତୁ ଚାଲିଯିବୁ ମତେ କିଛି ବି ଦରକାର ନାହିଁ ବଡ ଭାଇ ମତେ କିଛି ବି ଦରକାର ଆରେ ନାହିଁ ଭାଇଟା ଏବେ ବଡ଼ ଭାଇର କେମିତି ଭଲ ପାଇବା ଦେଖିବୁ ବଡ଼ ଭାଇ କେମିତି ଭଲ ପାଏ ସ୍ନେହ କରେ ଆଲିଙ୍ଗନ କରେ ଏବେ ତୁ ଦେଖିବୁ ଦେଖିବୁ ନା ଦେଖିବୁ ତୁ ପୁଣି ମଣିପୁର ରାଜ୍ୟରେ ରାଜା ହେବୁ ଏ କାଳିର ପିଲାଟା ପୁଣି ରାଜା ହବ ଏଇଠିକିଆ ରେ ଏଇଠିକିଆ ଛାଡ଼ିଦେଲୁ ତାକୁ ପଳେଇଗଲା ଆଉ କ'ଣ କରିଥାନ୍ତି ମୁଁ ତାକୁ ଜୀବନରୁ ମାରିଥାଉ ନା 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 ସେମିତି ପାପ କରିବନି ହେଲା ମୁଁ ପାପୀ ମଣିଷ ନୁହଁ ଭଲ ମଣିଷଟା ଆଉ ତାହେଲେ ଧନ ଆଉ ବିଳମ୍ବ କର ନାହିଁ ମୁଁ ରାଜ ମୁକୁଟ ପିନ୍ଧି ନେବି ଏ ସମୟ ନାହିଁ ମୋ ପାଖରେ ରାଜ ମୁକୁଟ ପିନ୍ଧିଦେଲେ ମୁଁ ରାଜା ହେଇଗଲି ଆଉ ତମେ ହେଇଗଲ ମୋର ପାଟରାଣୀ ଆଉ ଠିକ ଅଛି କେମିତି ଦେଖା ହଉଛି ବହୁତ ସୁନ୍ଦର ଭଲ ଦେଖା ହଉଛି ନା ମୁଁ ସତ କୁହ ମୁଁ କେମିତି ଦେଖା ହଉଛି ରାଜା ଭଳିଆ ନା ଏକଦମ ପୁରା ରାଜା ଭଳି ଦେଖା ହଉଛି ଆଉ ଏ ମିଶଟା ଟିକେ ମୋଡ଼ିଦିଅ ଆଉ ମୁଁ ହେଇଗଲି ଏଇ ମଣିପୁର ରାଜ୍ୟର ମହାରାଜ ଏବେ ସବୁ ଏଇ ଜନପ୍ରଜା ମୋ କଥାରେ ଚାଲିବେ ସବୁ ଏ ଧନ ସମ୍ପତ୍ତି ଆମେ ଦୁହେଁ ମିଶି ଉପଭୋଗ କରିବା ଏ ଧନ ଭଲ ଦେଖା ହଉଛି କି ନାଇଁ ସତ କହ ସତରେ ରାଜା ଭଳି ଦେଖା ହଉଛ ଏ ଧନ କହିଲା ଯେ କ'ଣ ଆଉ କହିବି ଏ ଆମର ପିଲା ଛୁଆ ହେଲେ ତାଙ୍କ ପାଇଁ ବି ଗୋଟେ ଛୋଟ ଛୋଟ ମୁକୁଟ ବନେଇଦେବା ସେମାନେ ବି ପିନ୍ଧିବେ ଆଉ ତମ ପାଇଁ କିଛି ହେଲାଣି ଲୋ ରାନୀମାନଙ୍କ ପାଇଁ ନଥାଏ କି କିଛି ନଥାଏ ଆଉ ରହିଯାଅ ଏ ଯିଏ ଯୋଉଠି ଅଛି ସେ ସେମିତି ରହିଯାଅ ନହେଲେ ଗୁଳି କରି ମାରିଦେବି କହିଦେଉଛି ତୁଫାନ ବାବୁ ଏ କଣ୍ଠସ୍ୱର ଶୁଣିଲା ବୋଲି ଲାଗୁଛି ସତରେ ତମେ କିଏ ଏ ଇଲାକାରେ ଚହଲ ପକେଇଥିବା ଜଙ୍ଗଲ ଡାକ ମଙ୍ଗଲ ସିଂର ଝିଅ ଆମେ କୋଉ ମଙ୍ଗଲ ସିଂ ଫଙ୍ଗଲ ସିଂ ଆମେ ଜାଣିଲୁ ତୁ ଏଠୁ ବଳା ଆମ କଥାରେ ଗୋଟେ ଆସିକି ଡିଷ୍ଟର୍ବ କରୁଛି କିଏ ତୁ ଏ ଭାଇମାନ ବିଶ୍ୱାସଘାତକ ହେଉଛି ମୋଛ ଝରଣା ଜଙ୍ଗଲ ଡାକୁ ମଙ୍ଗଲ ସିଂର ଝିଅ ଏ ଦୁନିଆରେ ଅନ୍ୟାୟ ଅତ୍ୟାଚାର ପାପୀମାନଙ୍କ ସଂଖ୍ୟା ବଢ଼ି ଚାଲିଛି ଆମେ ତ ଭଲ ବିନାଶ ପାଇଁ ମୁଁ ଏ କଳି ଯୁଗରେ ଜନ୍ମ ନେଇଛି ସିଧା ସିଧା କୁହ ଏ ରାଜ ମୁକୁଟ କୋଉଠି ଆଣିଛୁ ତୁ ତ ରାଜ ପୁଅ ବୋଲି ଦେଖାଯାଉନି ତୁ ଗୋଟେ ଚରିତ୍ରହୀନ ମଣିଷ ବୋଲି ଦେଖାଯାଉ ଦାଢ଼ିଟା ବଢି ଯାଇ କହିଛି ଆରେ ତୁ କିଏ ବେ କଥାବାର୍ତ୍ତା କର ତୋ ସ୍ୱାମୀକୁ ଏତେ କଥା କହିଲେଣି ତୁ ଚୁପ୍ ହେଇକି ରହିଛ କହିଲି ପରା ଏ ଅଲକ୍ଷଣୀ ଦେଖୁନୁ ବନ୍ଧୁକ ମୋ ଆଡେ ଦେଖେଇଛି କାହାକୁ ଅଲକ୍ଷଣୀ କହିଲୁ କାହାକୁ ଏ ଅଲକ୍ଷଣୀ ଚୁପ୍
ଏ ବେଇମାନ ବିଶ୍ୱାସଘାତକ ଏ ରାଜ୍ୟ ମୁକୁଟ କୋଉଠି ଆଣିଛୁ ଶୀଘ୍ର ଶୀଘ୍ର କହ ନଚେତ ଜୀବନରୁ ହତ୍ୟା କରିଦେବି। ଏବେ ଏ ମୁଁ ମଣିପୁର ରାଜ୍ୟର ମହାରାଜା, ମୁଁ ହେଲି ମହାରାଜା। ତୁ କହିବା ଲୋକ କିଏ ବେ? ତୁ ଜଙ୍ଗଲ ଡାକୁ, ତୁ ଜଙ୍ଗଲ ହେଇଯିବୁ। ହଁ ଦେଇଦେ। ହେଇଯା। ସେ ମୁକୁଟ ନେଇକି ପଳେଇ ଯାଉନୁ। ଆରେ ମଛରଣ ଏ ପାପୀ ମାନେ ତ ହସୁଥିବା ସୁନାର ସଂସାରକୁ ଛାରଖାର କରିଛନ୍ତି, ତ ମଥାର ସିନ୍ଦୁରକୁ ଦୁଇ ଭାଗ କରିଛନ୍ତି। ଏ ପାପୀ ମାନଙ୍କୁ ଛାଡ଼ିବୁନି, ଜୀବନରୁ ଶେଷ କରିଦେବୁ। ଏ ତୁ ଆଗେ ତାକୁ ପ୍ରଥମେ ମାରି ଆଗ ତତେ ମାରିବି। ଏ ତାକୁ ପ୍ରଥମେ ଏ ଶୁଣ ଆଳୁ ଏଇ ମତେ ବାଡ଼େଇଲାଳୁ। ଭଲ କରୁଛି ଆଉ ଏ ବନ୍ଧୁକ ମତେ ଦେଖେଇଛି, ସେ ଶଳା ବାଡ଼ଉଛି। ଆରେ ଖେଲ ଖେଲୁଛ ଦି ଜଣ लो। ଏ ତୁ ନାଳି ଆଖି ମତେ ଦେଖାନା। ଆରାମ ଜାଦା। ଆରେ ମଛରଣ ସେ ଯୁଗରେ ଦୁର୍ଗତି ନାସିନୀ ଦୁର୍ଗା ଯେମିତି ମହିଷାସୁରକୁ ମର୍ଦ୍ଦନ କରିଥିଲେ, ଠିକ ସେ ରୂପ ଧାରଣ କରି ଏ ପାପୀକୁ ଜୀବନରୁ ହତ୍ୟା କରିଥିଲେ। ବାପା ହଁ ମାରିଦେ। ତୋ ବାପାକୁ ଆଗେ ମାରିଦେଲୁ ସେ। ଆଗ ତତେ ମାରିବି। ଆରେ ରହିଯା। ସମ୍ଭାଳ, ଏଥର ତୁ ବଞ୍ଚି ପାରିବୁନି, ଏଥର ତୁ ଉପରକୁ ଚାଲିଯିବୁ। ମାରିବ ମତେ? ସମ୍ଭାଳ। ଏବେ ମାରିବ ତାହେଲେ ଏଇଠି ମାର, ଏଇଠି ମାର। যেতে পারিଥିବା রহস্য আজ গোটি গোটি কর কহ। সতের সব সত্য কথা কহিদেবি। ହଁ হ্যাঁ মু সত কହୁছি, সাগর বাবুঙ্ক কিছু দোষ নাই। মু জল ধন্দা বালি বেশ্যা, চেহারা সুন্দর অছি বলি সে চেহারাকু বিকি পেট পোষিবা লোক। ଆଉ ସେ চেহারারে দীপন বাবুଙ୍କୁ ফসাইলি। শেষরে রাজ্যর পরিবার বরবাদ করে পাই এই দীপন বাবু মতো স্বপ্ন দেখাইলে। সেইদিন সাগর বাবু ঔষধ দেই মাতাল করে ফসাই মুই এই কাণ্ড করেছি। মতে ক্ষমা করে দেল ভৌণী, মতে ক্ষমা করে দিও। ଆରେ ମଛରଣ ଏ କଲଙ୍କ ନିକାଲ ନାଗଣୀକୁ ଛାଡ଼ିଦେଲେ ଏ ଯୁଗର ସତୀ ସାଧବୀ ମାନେ ଏହାଙ୍କ ପଥ ଅନୁସରଣ କରି ଏ ମଣିପୁର ରାଜ୍ୟରେ କଲଙ୍କ ଲାଗିଲେ ବୋଲେବେ ଆଉ ନିଜ ଦେବତୁଲ୍ୟ ସ୍ୱାମୀକୁ ପରିତ୍ୟାଗ କରି ଏମିତି ବେଶ୍ୟାମାନଙ୍କ ସହିତ ସମ୍ପର୍କ ରଖିବେ। ତେଣୁ ଏମାନଙ୍କ ଉଚିତ ଶାସ୍ତି ହେଉଛି ଜୀବନରୁ ହତ୍ୟା କରିଦେବା। ଆପଣ ଭଲ କହୁଛ। ହଁ ମୁଁ ଉଚିତ ଆପଣ ଠିକ କହୁଛ। ସୁନ୍ଦର ଚାରା ଗଢ଼ିଥିଲି ସିନା, ହୃଦୟ ଚରିତ୍ର ସୁନ୍ଦର କରିପାରିଲି ନାହିଁ। ରୂପ ସୁନ୍ଦର ଥିଲେ ଜୀବନ ସୁନ୍ଦର ହୁଏ ନା, ଚରିତ୍ର ସୁନ୍ଦର କରିବାକୁ ପଡ଼ିଥାଏ। ସେଥିପାଇଁ ଜ୍ଞାନୀଜନ ମାନେ କହନ୍ତି, ଥିଲେ ତା ଉପତେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। এই দুনিয়া আগে ଏବେ ବି କହିଦେଉଛି, ମୋ ବୋଲି ସୁନ୍ଦର ଚାରା ଦେଖି ଜୀବନ ସାଥୀରେ ବାନ୍ଧିବାର ଅପରାଧ କଲେ ଅବସ୍ଥା ଏମିତି ହେବ। ଆପଣ ମାନଙ୍କୁ ସମସ୍ତଙ୍କୁ ହାତ ଯୋଡ଼ି ମନେ ଓରାଉଛି, ସେମିତି ରାସ୍ତାକୁ ସେମିତି ବାଟକୁ ତମେ ମାନେ ଯିବନି। ହଁ ଯିବନି। ଯାହା ଦଣ୍ଡ ଦେବାର ଅଛି ମୁଁ ସ୍ୱୟଂ ତ ନଉଛି।